କେତେ ମହୁଲ ହେଇଛି। ନା ଏଇଟା କେତେ ପଡ଼ିଛି। ଆଉ ଦଉନ ଜରି ଜୁରାଟା ତମେ ଉଠେଇବ କି? ତମେ ଗୁଟଉଛ ଏଟା ଜରି ଆଣିଥିଲେ ନେଇ ଯାଇଥିଲି ପିଠା କରିବା ସତରେ। କେତେ ମହୁଲ ବାବରେ ଏତେ ମହୁଲ ପଡ଼ିଛି। ଏଇଟା ଜୁରେ ପଡୁଛି ବୋଧେ କଣ। ଦେଖିଲ ତମର ଏତକ ଗୋଟେଇ ଦେଇଛି ମହୁଲ। ଏଇଟା ସରିଆଇଲାଣି ନା ପଡୁଛି ଏବେ? କେତେ ମହୁଲ ଜରି ଜୁରା ଆଣିଥିଲେ ମୁଁ ଯୋଡ଼ିଏ ନେଇଯାଇଥିଲି ପିଠା କରିବାକୁ। ଯିବେନି ମୋ ବାପା ସାଡ଼େ ଯିବେ କି ନାହିଁ ଟିକେ ଜାଣିଛି।